ଯୁଗରେ ଲୋପ ପାଇବାକୁ ବସିଲାଣି ବ୍ରାସ୍ ବ୍ୟାଣ୍ଡ। ଧୀରେ ଧୀରେ କମିଲାଣି ଏହାର ଚାହିଦା, ଆଉ ଏହାରି ଉପରେ ନିର୍ଭର କରୁଥିବା କଳାକାର ଏବେ ହାତ ବାନ୍ଧି ବସିଛନ୍ତି। ଆଧୁନିକ ଯୁଗରେ ଲୋକେ ଏହାଠାରୁ ଦୂରେଇ ଯାଉଛନ୍ତି, ତଥାପି କଟକର କିଛି ବ୍ରାସ୍ ବ୍ୟାଣ୍ଡ କମ୍ପାନୀ ଆଜି ବି ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି। ସମୟ ଥିଲା ବାହାଘର ହେଉ କି ବ୍ରତଘର କି ଅନ୍ୟ କୌଣସି ପର୍ବପର୍ବାଣି, ବିନା ବ୍ରାସ୍ ବ୍ୟାଣ୍ଡରେ କୌଣସି କାର୍ଯ୍ୟକ୍ରମ ହେଉନଥିଲା। ହେଲେ ଏବେ ଦିନ ଯୁଗ ସହ ଲୋକଙ୍କ ଅଭ୍ୟାସ ମଧ୍ୟ ବଦଳୁଛି। ବ୍ରାସ୍ ବ୍ୟାଣ୍ଡ ସ୍ଥାନରେ ଲୋକେ ବିଦ୍ୟୁତ୍ ଜନିତ ମ୍ୟୁଜିକ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏବେ ବି ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପସନ୍ଦ ରହିଛି ବ୍ରାସ୍ ବ୍ୟାଣ୍ଡ। ସେହିଭଳି ଲୋକଙ୍କୁ ବ୍ରାସ୍ ବ୍ୟାଣ୍ଡ ମାଲିକ ଅନେଇ ବସିଥାନ୍ତି, ଅର୍ଡ଼ର ଆସିଲେ ପ୍ରସ୍ତୁତ ହୋଇ ବ୍ରାସ୍ ବ୍ୟାଣ୍ଡ ନେଇ ବାହାରି ଯାଆନ୍ତି ବ୍ରାସ୍ ବ୍ୟାଣ୍ଡ କମ୍ପାନୀ। ପୁରୁଣା ନୂଆ ଗୀତ ସହ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଭାଷା ଗୀତର ସ୍ୱର ଦିଅନ୍ତି ଏହି ବ୍ରାସ୍ ବ୍ୟାଣ୍ଡ କମ୍ପାନୀ। ବ୍ରାସ୍ ବ୍ୟାଣ୍ଡ ଆଗେ ପାଇପ୍ ବ୍ୟାଣ୍ଡ ଚାଲୁଥିଲା, ତାପରେ ଇଂଲିଶ ଟୁଇଜ୍ ଦେଖିକି ତାପରେ ବ୍ରାସ୍ ବ୍ୟାଣ୍ଡ ଆରମ୍ଭ ହେଲା। ବ୍ରାସ୍ ବ୍ୟାଣ୍ଡ ଯେବେ ଆରମ୍ଭ ହେଲା ତେବେ ଏ ବ୍ରାସ୍ ବ୍ୟାଣ୍ଡ ଚାଲିଛି। ଦୁଇ ବର୍ଷ ପୁରା ବନ୍ଦ ଥିଲା, ଆମେ ବହୁତ ଅସୁବିଧାରେ ଚଳିଲୁ, ତାପରେ ଏବେକା ସବୁ ଖୋଲିଗଲାଣି, ଏବେକା ସବୁ ଆମେ ଠିକ୍ଠାକ୍ ଚାଲିଛି। ଯେତିକି ଲୋକ ପସନ୍ଦ କରୁଛନ୍ତି ବ୍ରାସ୍ ବ୍ୟାଣ୍ଡକୁ ପସନ୍ଦ କରୁଛନ୍ତି, ତାପରେ ଆମେ ଯୁଆଡ଼େ ବି ଯାଉଛୁ, ଢେଙ୍କାନାଳ, ପୁରୀ, ତାଲଚେର, ରଙ୍ଗୁଲ, ବହୁତ ଲାଇକ୍ କରୁଛନ୍ତି ଲୋକମାନେ। ଆମର ଏଇଟା 1960 ଭାରତ ବ୍ୟାଣ୍ଡ। ଆପଣ ଅଲ୍ ଓଡ଼ିଶାରେ ପଚାରି ପାରିବେ ଯେ ଆମେ ଓଡ଼ିଶାର କୋଣ କୋଣ ଯାଇଛୁ ବଜାଇବା ପାଇଁ, ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶା ବି ଆମେ ଯାଇଛୁ, ମେଦିନାପୁର, ୱେଷ୍ଟବେଙ୍ଗଲ ବି ଯାଇଛୁ ବଜାଇବା ପାଇଁ। ଆମର ଯିଏ ଚାହିଦା ଅଛନ୍ତି, ଆମେ ଯାହାର କାମ କରିଛୁ ଭଲ କିନା, ସେମାନେ ନେକ୍ସଟ ଥରେ ବି ଆମକୁ କଣ୍ଟାକ୍ଟ କରିକି ଡାକନ୍ତି, ଆଉ ଆମର ପ୍ରୋଗ୍ରାମ୍ ଅଛି, ଆପଣ ଆସନ୍ତୁ, ଆମ ପ୍ରୋଗ୍ରାମ୍ କରନ୍ତୁ, ଆପଣ ହ୍ୱାଟ୍ସଅପ୍ରେ ଫଟୋଟା ପଠାନ୍ତୁ, ଆମେ ଆପଣଙ୍କୁ ଫୋନ୍ ପେ ଆଡ଼ଭାନ୍ସ କରିଦେବୁ, ପଇସାରେ କିଛି ଟେନସନ୍। ଆମେ ଏଠି ଫ୍ରି ଫାୟାର୍ ହେଇକି ଗାଡ଼ି ଫାଡ଼ି ସବୁ ଆମେ ନିଜେ ବୁକିଂ କରିକି ଷ୍ଟେଜ୍ରେ ଯାଉ, କାମ କରୁ, ତାଙ୍କ ମନ ଖୁସି କରିକି ଆସୁ। କଟକରେ ବ୍ରାସ୍ ବ୍ୟାଣ୍ଡ ହବ୍ କହିଲେ ତିନି କୋଣିଆ ବଗିଚାକୁ ବୁଝାଏ। ଦିନ ଥିଲା କଟକରେ ପାଖାପାଖି 30 ବ୍ରାସ୍ ବ୍ୟାଣ୍ଡ କମ୍ପାନୀ ଥିଲେ, ହେଲେ ଏବେ ତାହା ଲୋପ ପାଇବାକୁ ଯାଉଥିବା ବେଳେ ହାତ ଗଣତି 4-5 ରହିଛନ୍ତି। ଯେଉଁମାନେ ଦୀର୍ଘ 50 ଉର୍ଦ୍ଧ୍ୱ ସମୟ ଧରି ନିଜ ଜେଜେବାପା ବାପାଙ୍କ ସମୟରୁ ଆରମ୍ଭ ହୋଇଥିବା ବ୍ରାସ୍ ବ୍ୟାଣ୍ଡ କମ୍ପାନୀକୁ ଜୀବିତ ରଖିବା ସହ ଏହା ଉପରେ ନିର୍ଭର କରୁଥିବା କଳାକାରଙ୍କ ପେଟ ପୋଷନ୍ତି। କାମ ମିଳିଲେ ଘରେ ଚୁଲି ଜଳେ, ନ ମିଳିଲେ ଚିନ୍ତା ବଢ଼ିଯାଏ ବୋଲି କଳାକାରମାନେ କୁହନ୍ତି। ଗୋଟିଏ ପଟେ ବୈଦ୍ୟୁତିକ ଯନ୍ତ୍ର, ଅନ୍ୟପଟେ କରୋନା ପାଇଁ 2 ଲାଗି ରହିଥିବା କଟକଣା ଯୋଗୁଁ ଏମାନେ ସମସ୍ତେ ଜୀବିକା ହରାଇ ଦେଇଥିଲେ। ଏବେ କରୋନା କଟକଣା କୋହଳ ହେବା ପରେ ବିବାହ, ବ୍ରତଘର, ପୂଜା ପର୍ବଣୀ ସମୟ ଆସିଥିବାରୁ ମୁହଁରେ ଟିକେ ହସ ଫୁଟିଛି। ରଖିଛ ଆମ ବିଦ୍ୟାଟା, ସେଇଟା ଆମର ମା ସରସ୍ୱତୀ ଭାବିକି ଆମେ କର୍ମ କରୁଛ, ତେଣିକି ସେଇଟା ଭାଗ୍ୟ କଥା, ଆମେ ଆଗକୁ ବଢ଼ିବା ଚେଷ୍ଟା କରୁଛ। ତାଙ୍କ ଇଚ୍ଛାରେ ଯଦି ଆମକୁ ଆଗକୁ ବଢ଼ିବାକୁ ଦେବେନି, ଆମେ କ'ଣ ତା ଦେହରେ ଯାଇପାରିବାନି? ବିଦ୍ୟାଟା ଶିଖିଛ କ'ଣ ପାଇଁ ଆଜ୍ଞା? ଆଗକୁ ବଢ଼ିବା ପାଇଁ। ସିଜନ୍ ଉପରେ ଡିପେଣ୍ଡ କରୁଛି, ଆମର ଯେବେ ସଂସ୍ଥା ଚାଲିଲା ବ୍ରାସ୍ ବ୍ୟାଣ୍ଡ ଭଲ ରଖିବ, ତେଣିକି ଆମର ଫ୍ୟାମିଲି ଫ୍ୟାମିଲି ସବୁ ଖୁସି ହସରେ ରହିବେ। ଏଗୁଡ଼ା କାମଗୁଡ଼ା କମିଯାଉଛି, କାମଗୁଡ଼ା କମିଗଲା ପରେ ଆମେ ବହୁତ ଅସୁବିଧାରେ ଚଳୁଛୁ। ସମୟ ବଦଳୁଛି, ଏହାରି ଭିତରେ ଲୋକଙ୍କର ଅଭ୍ୟାସ ମଧ୍ୟ ବଦଳୁଛି, କିନ୍ତୁ ପୁରୁଣା ପରମ୍ପରାକୁ ଏବେ ବି କଟକରେ କିଛି ଲୋକ ବଜାୟ ରଖିଛନ୍ତି। ତାହାରି ଭିତରେ ହେଉଛନ୍ତି ବ୍ରାସ୍ ବ୍ୟାଣ୍ଡ ପାର୍ଟି। ତେବେ ବର୍ତ୍ତମାନ ସେମାନଙ୍କୁ ଅଧିକ କାମ ମିଳୁନାହିଁ, କିନ୍ତୁ ଚିନ୍ତାର ଅଛନ୍ତି ତାଙ୍କ ପରିବାର ଲୋକ, କିପରି ଭାବରେ ତାଙ୍କର ଘର ସଂସାର ଚଳିବ, କିପରି ଭାବରେ ତାଙ୍କର ପରିବାର ଚଳିବ, ସେଥିପାଇଁ ସେମାନେ ଅପେକ୍ଷାରେ ରହିଛନ୍ତି। ସରକାର ସେମାନଙ୍କୁ କିଛି ସହଯୋଗ କରନ୍ତୁ ଏବଂ ସେମାନଙ୍କ ପାଇଁ କିଛି ଗୋଟେ ନୂଆ ଯୋଜନା କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।